ଆମ ସମସ୍ତଙ୍କ ଜୀବନରେ ବହୁତ ଛୋଟ ଛୋଟ ସମସ୍ୟା ରହିଥାଏ ଆଉ ଆମେ ସମସ୍ତେ ଏଇ ଛୋଟ ଛୋଟ ସମସ୍ୟାର ସମାଧାନ ନିତ୍ୟାନ୍ତ କରିବା ଆବଶ୍ୟକ। ଆଜି ଯେଉଁ ସମସ୍ୟା ଆମକୁ ବଡ଼ ପ୍ରତୀୟମାନ ହେଉଛି, ତାହା ଦିନେ ବି ଛୋଟ ଥିଲା। ଛୋଟ ସମସ୍ୟା ଧୀରେ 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 ବଡ଼ ହୋଇଗଲା। ଏହାର କାରଣ ହେଉଛି ଅସାବଧାନତା, ଅଜ୍ଞାନତା, ଅବହେଳା ଏବଂ ବୁଝାମଣାର ଅଭାବ। ପୁଣି ଥରେ କହି ରଖିବି, ଅସାବଧାନତା, ଅଜ୍ଞାନତା ବା ଅଜ୍ଞତା, ଅବହେଳା ଏବଂ ବୁଝାମଣାର ଅଭାବ ଯୋଗୁଁ ଏହି ଛୋଟ ଛୋଟ ସମସ୍ୟା ଗୁଡ଼ିକ ଧୀରେ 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 ବଡ଼ ହେବାରେ ଲାଗିଲା ଏବଂ ଏ ବଡ଼ ସମସ୍ୟା ଆମ ଜୀବନକୁ ଦୁର୍ବିସହ କରିଦିଏ। ତେଣୁ ସେଥିପାଇଁ ସମସ୍ୟା ଯେତେବେଳେ ଛୋଟ ଥାଏ, ସେ ଛୋଟ ଛୋଟ ସମସ୍ୟାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବା ଆବଶ୍ୟକ। ଯେତେ ଶୀଘ୍ର ସମ୍ଭବ ଛୋଟ ସମସ୍ୟାର ଯଦି ଆମେ ସମାଧାନ ଢୁଣ୍ଡୁଛେ, ତେବେ ହିଁ ଆମ ଜୀବନ ଶାନ୍ତିପୂର୍ଣ୍ଣ ହୋଇପାରିବ। ତେଣୁ ଛୋଟ ସମସ୍ୟାର ସମାଧାନ କରନ୍ତୁ। କେବେଠୁ? ଆଜିଠୁ ଆଉ ଏବେଠୁ।